ପ୍ରେଜ୍ ଦ ଲର୍ଡ ପୁଣି ଥରେ କେସିବିଏ ମିନିଷ୍ଟ୍ରି ପକ୍ଷରୁ ଏକ କୁଇ ଗୀତ ପ୍ରସ୍ତୁତ କରିଅଛୁ ଧର୍ମକାତା ହିତେ ବେନ୍ନୁ। ଏହି ଗୀତ ଲେଖକ ସ୍ୱର ସଂଯୋଜନା ଏବଂ ପ୍ରଯୋଜକ ଦିକନ ଜିହୁଦା ରହିତ ଟାଣ୍ଡ୍ରେଗା। ଗୀତକୁ ଗାଇଛନ୍ତି ବିଶ୍ୱ ମାଝି। ଗୀତରେ ସହଯୋଗ କରିଛନ୍ତି ଅନୁକ ମାଝି। ଗୀତକୁ ସଙ୍ଗୀତ ପରିଚାଳନା କରିଛନ୍ତି ଭାଇ କୁମାର ମଣ୍ଟୁ। ଗୀତଟି ରେକର୍ଡିଂ ହୋଇଅଛି ଷ୍ଟାଇଲ୍ ଷ୍ଟୁଡ଼ିଓ ନୂଆଗଡ଼ଠାରେ। ଆଶା କରୁଛୁ ଗୀତଟି ଆପଣମାନଙ୍କ ଜୀବନରେ ଏକ ପରିବର୍ତ୍ତିତ ଜୀବନ ଆଣିଦେବ। ଏମିତି ନୂଆ ନୂଆ ଗୀତ ପାଇବା ନିମନ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ଶେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ। Thank you।
जवान